ମାଆଙ୍କର ପଣା ସଂକ୍ରାନ୍ତି ଆଜି ମାଆଙ୍କର ଦର୍ଶନ କଲେ କୁଟି ପୁଣ୍ୟ ଲାଭ ହୁଏ ଆଉ ଶୁଭ ଫଳ ବି ଇଏ ହୁଏ ଯାହା ମନ ଆସିବ ତା ପୂରଣ ହୁଏ ମୁଁ ବହୁତ ବିଶ୍ୱାସ ନେଇକି ଆସିଛି ଆଉ ମାଆଙ୍କର କୃପାରୁ ଦର୍ଶନ ସୁରୁଖୁରୁରେ ହେଲା ଆଉ ଭଲ ମାଆଙ୍କ ଉପରେ ବିଶ୍ୱାସ ବହୁତ ରହିଛି ଆଉ ବହୁତ କିଛି ବି ପୁଣ୍ୟ ହେଇଛି ମୋର ନିଶ୍ଚିତ ଭାବରେ ଅନ୍ୟ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା ଆପଣ କେଉଁଠୁ ଆସିଥିଲେ ଆଜି ମାଆଙ୍କର ଚୈତି ପର୍ବ ମୁଖ୍ୟ ଦିନ ମହାବିଶୁବ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ କୁହାଯାଏ ଏହାକୁ ଯେଉଁ ତେବେ ଆଜିର ଦିନରେ ମାଆଙ୍କର ଯେଉଁ ତାରିଣୀଙ୍କର ମାଆ ତାରିଣୀଙ୍କର ଯେଉଁ ଦର୍ଶନ କଲେ ସୁନାବେଶର ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିବେ ବିଶ୍ୱାସ ରହିଛି ତେବେ କ'ଣ କହିବେ ଆଜିର ଆଜି ତ ବହୁତ ଆଜି ଓଡ଼ିଆ ନବବର୍ଷ ମାଆଙ୍କର ବଡ଼ ପର୍ବ ଏଇଟା ଚୈତି ପର୍ବ ଏହି ପର୍ବରେ ମାଆଙ୍କୁ ଦର୍ଶନ କରିବାକୁ କୋଟି କୋଟି ଶ୍ରଦ୍ଧାଳୁ ବହୁତ ଭକ୍ତମାନେ କେଉଁ କେଉଁ ଜାଗାରୁ ଆସୁଛନ୍ତି ଠିକ୍ ନାହିଁ କିନ୍ତୁ ଆଜିର ଭକ୍ତମାନେ ଦର୍ଶନ ସୁବିଧାରେ ଭଲ ଭାବରେ କରୁଛନ୍ତି ଆଉ ମାଆ ବି କରୁଣାମୟୀ ଦୁଃଖ ହାରିଣୀ ବହୁତ ଭଲ ଭାବେ ସମସ୍ତଙ୍କର ଦୁଃଖକୁ ହରଣ କରିଥାନ୍ତି ବାସ୍ ମୁଁ ଏତିକି କହିବି ନିଶ୍ଚିତ ଭାବରେ ଭକ୍ତ ଭାବ ବିହୁଳ ହୋଇପଡ଼ୁଛନ୍ତି ମାଆଙ୍କର କାଣିଚାଏ କରୁଣା ପାଇଁ ଆଜି ଲକ୍ଷାଧିକ ଭକ୍ତ ମାଆଙ୍କ ନିକଟରେ ସମାଗମ ଘଟିଥିଲା ବହୁ ଦୂର ଦୂରାନ୍ତରୁ ନିରର ମାନସିକଧାରୀମାନେ ମାଆଙ୍କ ପାଖରେ ଆସି ଦୁଃଖ ଜଣାଇଥିଲେ ତେବେ ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବ ଆଉ ଭାଇ କେଉଁଠୁ ଆସିଥିଲେ ଆଉ ମାଆଙ୍କର ଦର୍ଶନ କଲେ କ'ଣ କହିବେ ସେ ନେଇକି ମୁଁ ତାଲଚେରରୁ ଆସିଛି ଏଇ ସଂକ୍ରାନ୍ତିରେ ପଣା ସଂକ୍ରାନ୍ତିରେ ନବବର୍ଷରେ ମାଆଙ୍କ ଦର୍ଶନ କରିବା ବଡ଼ ସୌଭାଗ୍ୟର ଜିନିଷ ଦର୍ଶନ କରିକି ବହୁତ ଖୁସି ଆଉ ଆଶା କରୁଛି ମା ସମସ୍ତଙ୍କର ପୁରା ବିଶ୍ୱବାସୀଙ୍କର ଭଲ କରନ୍ତୁ ଏତିକି କହିବି ଜୟ ମାତାରିଣୀ ନିଶ୍ଚିତ ଭାବରେ ମା ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ ଏହା ହିଁ କାମନା କରିବା ସାର୍ ଆପଣ କେଉଁଠୁ ଆସିଥିଲେ ମାଙ୍କର ଦର୍ଶନ କଲେ ଆଜି ମା ଆଜି ଯେହେତୁ ମହାବିଶୁବ ପଣା ସଂକ୍ରାନ୍ତି ଆଜିର ଦିନରେ ବହୁତ ପୁଣ୍ୟ ଫଳ ମିଳିବ ବୋଲି ବିଶ୍ୱାସ ରହିଛି ଆଜିର ଦର୍ଶନ କଲେ ମାଙ୍କୁ ମୁଁ ଯାଜପୁର କଳିଙ୍ଗନଗର ବାରଆଡ଼ିଆରୁ ଆସିଥିଲି ବହୁତ ଦିନ ହେଲା ମୋର ଇଚ୍ଛା ଥିଲା ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ଥର ବାହାରିଛି ଆସିପାରୁନ୍ତି ଯାହା ହଉ ମାଆଙ୍କର ଆଜି କୃପା ହେଇଛି ମାଆଙ୍କ ଦର୍ଶନ ଲାଭ କରି ମୁଁ ଅତ୍ୟନ୍ତ ଭଲ ଖୁସି ଲାଗୁଛି ଏବଂ ଆନନ୍ଦ ବି ଲାଗୁଛି ଲୋକ ଗହଳ ଚଳି ବି ଲାଗୁଛି ଚଇତି ପର୍ବ ଚାଲିଛି ଭଲ ଲାଗୁଛି ମାଆଙ୍କ ଦର୍ଶନ କରିବା ଆଜ୍ଞା ମାଆଙ୍କ ଦର୍ଶନ ସକାଳେ ତ ଭିଡ଼ ଥିଲା ବର୍ତ୍ତମାନ ଟିକେ କମ୍ ଭିଡ଼ ଅଛନ୍ତି ଯାହା ମାଆଙ୍କ ଦର୍ଶନ ଭଲରେ ହେଲା ଆଉ ଶାନ୍ତି ଶୃଙ୍ଖଳାରେ ଅଛି ପୋଲିସ ଭାଇମାନେ ପ୍ରଶାସନର ସଜାଗତା ଯୋଗୁଁ ଭଲ ଶାନ୍ତି ଶୃଙ୍ଖଳାରେ ଦର୍ଶନ ହେଉଛି।